कोरोना तथ्य विश्व मोट संक्रमण कोडिए कोटी पञ्चवल लक्ष चौतिस हजार नौसठी सुस्थ अठर कि चौरास लक्ष हजार आठश मृत्यु तेयालिस लक्ष सैँतिस हजार पाँच सक्रिय एक कोटी पँसठी लक्ष सतानब्बे हजार सतर अधिक संक्रमण अमेरिका, भारत ब्राजिल रुसिया, फ्रान्स কম সংক্ৰমণ ভানুোৱাটু মাৰ্চেলেপ সোমা চেণ্ট হেলেনা মাইক্ৰোনেছিয়া ভাৰত নমুনা পৰীক্ষা একৈশ লক্ষিশ হাজাৰ নশন সংক্ৰমণ একচালিছাৰ শে পঞ্চানবে সংক্ৰমণ হাৰ এক দশমিক ন তিনি প্ৰত সুস্থ অঞ্চল হাজাৰ অক্ৰিয় তিনি লক্ষ সি হাজাৰ নশ সতাশী ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ ଝାରଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ କରୋନା କଟକଣା ଭିତରେ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାର ସଦସ୍ୟ ଜଗା ଦର୍ଶନ କରିବେ ସକାଳ ସାତଟାରୁ ସନ୍ଧ୍ୟା ସାତଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ମନ୍ଦିରରେ ପ୍ରବେଶ ପୂର୍ବରୁ ସେମାନେ ସ୍ୱାସ୍ଥ୍ୟ କାର୍ଡ ଓ ଆଧାର କାର୍ଡ ଦେଖାଇବେ ସେବାୟତଙ୍କ ସାଥିରେ ଅନ୍ୟ କୌଣସି ଲୋକଙ୍କୁ ଅନୁମତି ମିଳିବ ନାହିଁ ସମସ୍ତ ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ ଆସନ୍ତା ଷୋହଳ ତାରିଖରୁ କୋଡ଼ିଏ ତାରିଖ ଯାଏ ପୁରୀ ପୌରାଞ୍ଚଳର ଲୋକମାନଙ୍କୁ ଦର୍ଶନ ଲାଗି ମିଳିବ ଅନୁମତି ଆସନ୍ତା ତେଇଶ ତାରିଖରୁ ସମସ୍ତ ଭକ୍ତଙ୍କୁ ଶ୍ରୀମନ୍ଦିରରେ ଜଗା ଦର୍ଶନ ଲାଗି ଅନୁମତି ମିଳିବ ସାଧାରଣ ଭକ୍ତ ଦୁଇଟି ଡୋଜ୍ ନେଇଥିବାର ପ୍ରମାଣପତ୍ର ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାଚୟ ଦେଖିବାକୁ ପଡ଼ିବ ହିମାଞ୍ଚଳ ଭୂସ୍କଳନ ମୃତ୍ୟୁ ସଂଖ୍ୟା ତେରକୁ ବୃଦ୍ଧି ପାଇଛି ଏ ପର୍ଯ୍ୟନ୍ତ ମାଟି ତଳେ ଚାପି ହୋଇ ରହିଥିବା ବସ୍ କାର୍ ଓ ଟ୍ରକ୍ର ପତ୍ତା ମିଳିନଥିବା ବେଳେ ସେଥିରେ ଥିବା ଯାତ୍ରୀମାନଙ୍କ ପତ୍ତା ମିଳିନାହିଁ ଏବେବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କରୋନା ସଂକ୍ରମଣ ହାର କମୁଥିବାରୁ ମହାରାଷ୍ଟ୍ରରେ କୋହଳ ହେଲା କଟକଣା ଏବେ ରାଜ୍ୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଅପରାହ୍ନ ଚାରିଟା ପରିବର୍ତ୍ତେ ରାତି ଦଶଟା ପର୍ଯ୍ୟନ୍ତ ଖୋଲିପାରିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ମଲ୍ ଯିବାକୁ ହେଲେ ଟିକାର ଦୁଇ ପାନ ନେଇଥିବା ଜରୁରୀ ତୃତୀୟ ଲହର ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଯେବେ ରାଜ୍ୟରେ ଅମ୍ଳଜାନ ଚାହିଦା ବଢ଼ି ସାତଶହ ଟନରେ ପହଞ୍ଚିବ ସେତେବେଳେ ସମ୍ପୂର୍ଣ୍ଣ ତାଲାବନ୍ଦ ଲଗାଇ ଦିଆଯିବ ଅନ୍ୟ ରାଜ୍ୟକୁ ଅମ୍ଳଜାନର ଆବଶ୍ୟକତା ପଡ଼ିବ ବୋଲି ସେ କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେନ୍ଦ୍ରକୁ ଯାହା ମାଗୁଛୁ ତାହା ପୂରଣ ହେବ କି ନାହିଁ ରାଜେଶ ଟୋପେ କହିଛନ୍ତି ତାଲିବାନ ଆଫଗାନିସ୍ତାନର ଆଠ ପ୍ରାଦେଶିକ ସହରକୁ ନିଜ ନିୟନ୍ତ୍ରଣକୁ ନେଇସାରିଥିବା ବେଳେ ଏବେ କାବୁଲ ଉପରେ ଲକ୍ଷ୍ୟ ରଖିଛି ତାଲିବାନମାନେ ମାତ୍ର ତିନି ମାସ ମଧ୍ୟରେ କାବୁଲକୁ କବ୍ଜା କରିନେବେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଦ୍ୱାରା ଆକଳନ କରାଯାଇଛି ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଆଫଗାନ ରାଷ୍ଟ୍ରପତି ଆଶ୍ରଫ୍ ଘନି ପୁଣିଥରେ ସେନା ମୁଖ୍ୟଙ୍କୁ ଦାୟିତ୍ୱରେ ନିୟୋଜିତ କରିଛନ୍ତି ସରକାରୀ ବାହିନୀ ଅଧିକରୁ ଅଧିକ ଅଞ୍ଚଳରୁ ନିଜର ନିୟନ୍ତ୍ରଣ ହରାଇଛନ୍ତି ୱାଶିଂଟନ୍ର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଜଲ୍ମେ ଖାଲିଜାଦ୍ କତାରରେ ଅଛନ୍ତି ଏବଂ ତାଲିବାନକୁ ଅସ୍ତ୍ରବିରତି ପାଇଁ ରାଜି କରାଇବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି ଆଫଗାନିସ୍ତାନର ଅନ୍ୟ ଏକ ବଡ଼ ସହର ମଜର୍ ଏ ସରିଫ୍ ଉପରେ ଏବେ ତାଲିବାନମାନେ ଖୁବ୍ ଶୀଘ୍ର ଆକ୍ରମଣ କରିବେ ବୋଲି ଜଣାପଡ଼ିଛି ତାଲିବାନ ଆକ୍ରମଣ ଏବଂ ହିଂସା ଯୋଗୁଁ ଆଫଗାନିସ୍ତାନରେ ଅନେକ ଲୋକ ବାସଶୂନ୍ୟ ହୋଇଯାଇଛନ୍ତି